नमस्कार शैलबाला एजुकेशन चैनल को आपण मानक स्वागत। पिला माने आस आमे पंचम श्रेणी साहित्य कुसुम पुस्तकर प्रथम पद्य आवृत्ति करी तार अभ्यास कार्य मध्य करिबा। पद्यटीर ना हेउछि जातीय ध्वजा म उड़ई फर फर। विदेशी शासन रे अधीन थिला देश सेकाळे भोगुथिलु केते जे आमे क्लेश स्वाधीन आजी आमे काहाकू नाही डर जातीय ध्वजा म उड़ई फर फर। एणिकी भल चाहा करिबु सेही काम जातिर इतिहासे रहिब आम नाम कर्तव्य पथ धरी होइबु अग्रसर जातीय ध्वजा म उड़ई फर फर। भोकिला होई आउ रहिबे नाही केही रखिबु जाति टेक निजकु बळी देई स्वदेश सेवा व्रत करिबु जीवनर जातीय ध्वजा म उड़ई फर फर। अछुआ नुहे केही सभी भाई आम सभींक हित पाई करिबु आमे काम समस्ते आपणार जणे के नुहे पर जातीय ध्वजा म उड़ई फर फर। देशरे खोली देबु विविध कारखाना जेपरि उत्पन्न होइब द्रव्य नाना गढ़ी उठिबे पुणी असंख्य कारीगर जातीय ध्वजा म उड़ई फर फर। आमे जे वीर जाति नोइबु नाही मथा करिबु प्राण देई कहिबु जेउ कथा मरते खेलाइबु सुषमा सरगर जातीय ध्वजा म उड़ई फर फर। ज्ञान विज्ञाने आमे नहिबु काहा पछ प्रतिज्ञा कर भाई जेउठी जिए अछ कोटि जे कोटि आम संतान भारतर जातीय ध्वजा म उड़ई फर फर। এই কবিতার কবি ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ପିଲାମାନେ ଚଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ବହି ଖୋଲ। 1 ନମ୍ବର କ ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ଖ ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି। ଯଥା ସ୍ୱଦେଶର ସେବା, ଅଛୁଆଁଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି ଇତ୍ୟାଦି। ଗ ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଘ ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଆମେ ବୀର ଜାତି। ଆମେ ଯେଉଁ କଥା କହିବୁ ସେହି କାମକୁ ପ୍ରାଣ ଦେଇ କରିବୁ। ତେଣୁ ଆମେ ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି। 2 ନମ୍ବର କ କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ?
ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। 3 ନମ୍ବର କବିତାର ଯେଉଁ ପଦରେ ଏ କଥା କୁହାଯାଇଛି ସେଇ ପଦଟି ବାଛି ଲେଖିବା। କ ସେ ସମୟରେ କଷ୍ଟ ଭୋଗୁଥିଲୁ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ ଦେଶ ସେବାକୁ ଜୀବନର ବ୍ରତ କରିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଗ ସମସ୍ତଙ୍କ ପାଇଁ ଭଲ କାମ କରିବା। ଅଛୁଆଁ ନୁହେଁ କି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ବହୁ ଜିନିଷ ସୃଷ୍ଟି ହେବ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆମେ ଯେ ବୀର ଯଦି ନୋଇବୁ ନାହିଁ ମାତ୍ର, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। 4 ନମ୍ବର ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେଇ ଶବ୍ଦ ପାଖରେ ଲେଖିବା। କ ଝରଣା, ଝର ଝର, ଓଦା, ସର ସର, ରାଗ, ଗର ଗର, ଚାଲି, ତଲ ତଲ, ଶୀତ, ଥର ଥର। 5 ନମ୍ବର କ ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଶାସନ, ବିଦେଶୀ ଶାସନ, ଧ୍ୱଜା, ଜାତୀୟ ଧ୍ୱଜା, ପଥ, କର୍ତ୍ତବ୍ୟ ପଥ, କାରିଗର। ଅସଂଖ୍ୟ କାରିଗର। ଖ ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ, ସେବା, ବୀର, ଜାତି। ଗୁଡ୍। 6 ନମ୍ବର ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ, ପରାଧୀନ, ଭଲ, ମନ୍ଦ, ପର, ଆପଣା, ହିତ, ଅହିତ, ବୀର। ଭୀରୁ। 7 ନମ୍ବର ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ। ସତ୍ୟପଥ, ଧର୍ମପଥ, ଗତିପଥ, ଛାୟାପଥ, କର୍ମପଥ, ପ୍ରାଣପଥ ଏବଂ ଜ୍ଞାନପଥ। 8 ନମ୍ବର ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଧ୍ୱଜା, ବାନା, କେତନ, ବୈଜୟନ୍ତୀ। 9 ନମ୍ବର ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ, ଉତ୍ପାଦିତ, ନାମ, ନାମିତ, ଜାତି, ଜାତୀୟ, ବିଦେଶ, ବିଦେଶୀୟ, ଜୀବନ। ଜୀବିତ। 10 ନମ୍ବର ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କାମ, ତରତର, ଲୁହ, ଝର ଝର, ରାଗ, ଗର ଗର, ବଚନ, ଖର ଖର, ପତାକା। ଫର ଫର। ଥ୍ୟାଙ୍କ ୟୁ। ପିଲାମାନେ ଦ୍ୱିତୀୟ ଓଦାର ବିଷୟଟି ହବ ସର ସର। ଦ୍ୱିତୀୟ ବିଷୟଟି ଆମେ ପର ଭିଡ଼ିଓରେ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଥ୍ୟାଙ୍କ ୟୁ।